କିଛି ସମୟର ଅପେକ୍ଷା ଓ କିଛି ସମୟ ପରେ ନାମାଙ୍କନ ଭରିବେ ସୁଜିତ କୁମାର। ସେ ବିଜେପିରୁ ପ୍ରାର୍ଥୀପତ୍ର ଦାଖଲ କରିବେ। ଏବେ ବିଧାନସଭା ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ସହ କରୁଛନ୍ତି ଆଲୋଚନା। ସୁଜିତ କୁମାରଙ୍କ ସହ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଅଛନ୍ତି। ଆଜି ବିଜେପି କେନ୍ଦ୍ରୀୟ ନିର୍ବାଚନ ସମିତି ପକ୍ଷରୁ ସୁଜିତ କୁମାରଙ୍କ ନାଁ ଘୋଷଣା କରାଯାଇଥିଲା। ଆସନ୍ତା 20ରେ ରାଜ୍ୟସଭା ପାଇଁ ଉପନିର୍ବାଚନ ହେବ। ଓଡ଼ିଶାରେ ଖାଲି ଥିବା ଗୋଟିଏ ଆସନ ପାଇଁ ନିର୍ବାଚନ ହେବ। ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ଦିନ। 11 ତାରିଖରେ ହେବ ଯାଞ୍ଚ। 13 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ଅଟେ। ଏ ବାବଦରେ ଅଧିକ ଆଲୋଚନା କରିବା ପ୍ରଦୀପ୍ତ ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, କିଛି ସମୟ ପରେ ନାମାଙ୍କନ ଭରିବେ ସୁଜିତ କୁମାର, ବିଜେପିରୁ ପ୍ରାର୍ଥୀପତ୍ର ଦାଖଲ କରିବେ ସେ। ଆଜି ବିଧାନସଭାରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ସହ ବର୍ତ୍ତମାନ ଆଲୋଚନା କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। କ'ଣ ଅପଡେଟ୍? ନିଶ୍ଚିତ ଭାବରେ ପହଞ୍ଚି ସାରିଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆଉ କିଛି ସମୟ ପରେ ନାମାଙ୍କନ ପତ୍ର ଦାଖଲ କରିଥିବେ। ଦେଶମୂଳ ଉପସ୍ଥିତି ଏବଂ ବିଧିବତ ଭାବେ କେନ୍ଦ୍ରୀୟ କାର୍ଯ୍ୟାଳୟରୁ ସୁଜିତ କୁମାରଙ୍କ ନାଁ ବିଜେପି ପ୍ରକାଶ କରିଛି ଏବଂ ସୁଜିତ କୁମାରଙ୍କ ନାଁ ଉପରେ ସଂସଦୀୟ ବିଜେପିର ସଂସଦୀୟ ବୋର୍ଡ ଖବର ମାରିଛି। ପ୍ରାର୍ଥୀ ଭାବେ ଯାହା ଇଚ୍ଛା ଆଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଆମ ସହିତ ପ୍ରଦୀପ୍ତ ମହାପାତ୍ର ରହୁଥିଲେ, ଯିଏ ଅପଡେଟ୍ ଦେଉଥିଲେ ଖବର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।